ବୁଝିପାରିଲ? ଆମେ ବର୍ଷା ଜଳକୁ କେତେବେଳେ ଆମେ ପାନୀୟ ରୂପେ ବ୍ୟବହାର କରିବା, ଆମେ ଜାଣିପାରିଲେ। କିନ୍ତୁ ଡାଇରେକ୍ଟ ବର୍ଷା ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରିପାରିବା ନାହିଁ, କାରଣ ଇଏ ଯେତେବେଳେ ବର୍ଷା ଯେତେବେଳେ ପଡୁଛି ଭୂମି ଉପରେ, ଇଏ ବାୟୁମଣ୍ଡଳ ଦେଇକିରି ଆସୁଛି। ଇଏ ସବୁ କଣ? ଏଟା ସବୁ କଣ? ଯେତେକ ଅଛି ଆମ ଚାରିପଟେ ଯୋଉ କଣ? ବାୟୁମଣ୍ଡଳ। ଇଏ ବାୟୁମଣ୍ଡଳ ଦେଇକିରି ବର୍ଷା ସବୁ ପଡୁଛି। ଏଇ ଯୋଉ ବର୍ଷା ଜଳ ଯେତେବେଳେ ପଡୁଛି, ଏ ବାୟୁମଣ୍ଡଳ ଦେଇକି ଆସୁଛି। ଏଇ ବାୟୁମଣ୍ଡଳରେ କେତେ ଗୁଡେ ଜିନିଷ ଅଛି। କଣ କହିଲି? କଣ ଅଛି? ଧୂଳି, ମଇଳା, ରୋଗ ଜୀବାଣୁ, କେତେକ ଅଦରକାରୀ ବାଷ୍ପ ସବୁ ଏଥିରେ ମିଶିକି ଅଛି। ଯୋଉଟା ବଡ କ୍ଲାସ ଗଲେ ତମେ ଜାଣିବ କଣ କଣ ମିଶିକି ଅଛି। ସେଇ ଜିନିଷକୁ ଅତିକ୍ରମ କରିକିରି ଏ ବର୍ଷା ଜଳ ସବୁ ଆସୁଛି। ଏଟା ସବୁ ବାୟୁମଣ୍ଡଳ। ଏ ଦେଇକି ଯେତେବେଳେ ଆସୁଛି, କଣ ହଉଛି? ଏଇ ବାୟୁମଣ୍ଡଳରେ ଯେତକ ସବୁ ଯାହା ସବୁ ଅଳିଆ ମିଶିକି ଅଛି, ଏ ବର୍ଷା ଜଳ ତାକୁ ଧୋଇ ଧୋଇକିରି ଆଣୁଛି। ଇଏ ସବୁ ଯାକ ଆଣିକିରି ତମର ଏଇ ଭୂମି ଉପରେ ପକଉଛି। ଯଦି ତମେ ବର୍ଷା ଜଳ ରଖିବା ପାଇଁ ଚାହୁଁଥିବ, ଯଦି ଆରମ୍ଭରୁ ରଖିଦବ, କଣ ଅସୁବିଧା ହବ? ଏଇ ଯେ ଦେଖ, ମୁଁ ଏଠି ଦେଖ ଘର କରିଛି। ଧର, ସପୋଜ ତମର ଏଇଟା ଘର, ଦେଖିବାକୁ ନା ନାଇଁ? ଗୋଟେ ଘର ଏମିତି ଦେଖିଛ? ଲୋକମାନେ ଦେଖିଛ, ବାଲ୍ଟି, କୁଣ୍ଡ, ନେଇ ସବୁ ରଖିଥାନ୍ତି, ଜାଣିଛ? ଜାଣିଛ କି ନାଇଁ? ଦେଖିଛ? ବର୍ଷା ଜଳ ପାଇବା ପାଇଁ ରଖନ୍ତି। ଆଚ୍ଛା, ଏଇ ଯୋଉ ବାଲ୍ଟି, କୁଣ୍ଡ, ସୁଏ ଏ ସବୁ ରଖା ହେଇଛି ଘର ପାଖରେ, ଇଏ ଯେତେବେଳେ ବର୍ଷା ଜଳ ପଡୁଛି, କୋଉଠି ପଡିବ? ଆଉ ଭିତରେ ପଡିବ। ଏଇ ଯୋଉ ମଇଳା ଗୁରା ଧୋଇ ହେଇକି ଆଇଲା, ଏ ଛାତରୁ ପାଣି ପଇଲା, କୋଉଠି ପଇଲା? କୋଉଠି ପଇଲା? ଏଇ ବାଲ୍ଟି ଭିତରେ ଯଦି ପଇଲା, ଇଏ ପାଣିକି ଆମେ ବ୍ୟବହାର କରିପାରିବା କି? ବ୍ୟବହାର କରିପାରିବା ନା, କାରଣ ଏ ବାୟୁମଣ୍ଡଳରେ ଯେତକ ସବୁ ବାଷ୍ପ, ଅଳିଆ, ମଇଳା ସବୁ ଧୋଇ ହେଇକି ଆସିକି ଏଠି ପଇଲା। କିନ୍ତୁ କିଛି ସମୟ ପରେ ଯଦି ଆମେ ରଖିବା, ପାଣି ବ୍ୟବହାର କରିପାରିବା। କେମିତି? ଏ ସବୁ ଧୂଳି ମଇଳା ସେଥିରେ ଧୋଇ ହେଇ ପଡ଼ିଲା, ଆଉ ଆକୁ ଆମେ କିଛି ସମୟ ପରେ ରଖିବା। ଏଇ ସବୁ ଜିନିଷ, ବାଲ୍ଟି, କୁଣ୍ଡ, ସୁରେଇ, ଯଦି ଆମେ ବର୍ଷା ଜଳ ବ୍ୟବହାର କରିବା ପାଇଁ ଚାହୁଁଛେ, କିଛି ଅସୁବିଧା ଅଛି, ପାଣି ପାଉନେ, ତ ଆମେ ଏଇ ବର୍ଷା ଜଳକୁ କିଛି ସମୟ ବର୍ଷା ହେଲା ପରେ, ବାୟୁମଣ୍ଡଳ ଟିକେ ପରିଷ୍କାର ହେଲା ପରେ, ଇଏ ପାଣି ଯେତେବେଳେ ପଡ଼ିବ, ଆମେ ସେ ପାଣିକୁ ଆମେ ବ୍ୟବହାର ଉପଯୋଗୀ କରିପାରିବା। ପ୍ରଥମ 2 ଅସରା ବର୍ଷାକୁ ଛାଡ଼ିଲେ ତାପରେ ପାଣି ଯଦି ବ୍ୟବହାର କରିପାରିବା, କରିବା। ସେଇଟାକୁ ଆମେ ଏଇଭଳିଆ ପାତ୍ର ରଖିକିରି ଆମେ ରଖିପାରିବା। କିନ୍ତୁ ଆମେ ଡାଇରେକ୍ଟ ଯେତେବେଳେ ପଡୁଛି ପାଣିଟା, ଆମେ ସେ ପାଣିକୁ କୌଣସି କୌଣସି ସମୟରେ ବି ବ୍ୟବହାର କରିବାନି ନା। ଯୋଉ ଲୋକ ବ୍ୟବହାର କରୁଥିବେ, ତମେ ଦେଖୁଥିବ, ତମେ କହିବ ଏ ପାଣିରେ ବହୁତ ଅଳିଆ ମିଶିଛି, ତାକୁ ବ୍ୟବହାର କରିବା ନାହିଁ। ଏବେ ଜାଣିପାରିଲ? ଏ ବର୍ଷା ଜଳ ଯେତେବେଳେ ବାୟୁମଣ୍ଡଳ ଦେଇକି ଆସୁଛି, ଗୁଡ଼ାଏ ବାଷ୍ପ ଦେଇକି ଆସୁଛି। ମଇଳା, ଧୂଳି, ରୋଗ ଜୀବାଣୁ, କେତେକ ଅଦରକାରୀ ବାଷ୍ପ ସବୁ ନେଇକି ଆସୁଛି। ଏ ଜିନିଷ ଯେତେବେଳେ ଆସୁଛି, ପାଣି ପଡୁଛି, ପାଣି ଅଳିଆ ହେଇଯାଉଛି। ସେଥିପାଇଁକା ବର୍ଷା ଜଳ ପାନୀୟ ରୂପେ ବ୍ୟବହାର କରାଯିବ ନାହିଁ। ତମର ଏବେ ପ୍ରଶ୍ନ ଆସିବ, ବର୍ଷା ଜଳକୁ ପାନୀୟ ରୂପେ ବ୍ୟବହାର କରାଯିବ ନାହିଁ କାହିଁକି? କଣ କହିବ? କିଏ କହିବ? କିଏ କହିପାରିବ? ଅଭିମାନ କହିପାରିବ?